ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ମୁଁ ଆପଣମାନଙ୍କୁ ଏକ ନୂଆ ବୃକ୍ଷ ସହିତ ପରିଚୟ କରାଇବି। ତ ଚାଲନ୍ତୁ ସେ ବୃକ୍ଷ ସହିତ ପରିଚୟ ହୋଇଯିବା। ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଛୋଟ ବୁଦାଳିଆ ବୃକ୍ଷ, ଇଏ ହେଉଛି ସରପୁଙ୍କା। ଏ ବୃକ୍ଷର ଆୟୁର୍ବେଦ ଶାସ୍ତ୍ର ନାମ ରହିଛି ସରଫୁଙ୍କା, କିନ୍ତୁ ଦକ୍ଷିଣ ଓଡ଼ିଶାବାସୀମାନେ ଏହି ବୃକ୍ଷକୁ କୋଳଥିଆ ବୃକ୍ଷ ବୋଲି ମଧ୍ୟ କୁହନ୍ତି। ଏହି କୋଳଥିଆ ବୃକ୍ଷର ଏକ ଚମତ୍କାରୀ ଗୁଣ ହେଲା ଶୋଥ ରୋଗୀକୁ ଖୁବ୍ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଶୋଥ ରୋଗୀ କହିଲେ ଯେଉଁମାନଙ୍କର ହାତ, ପାଦ, ମୁହଁ ଫୁଲି ରହୁଛି, ସେଇ ରୋଗୀକୁ ଆମେ ଶୋଥ ରୋଗ ବୋଲି କହିଥାଉ। ଏବେ ଜାଣିବା ଏଇ ଚମତ୍କାରୀ ବୃକ୍ଷର ଔଷଧୀୟ ଗୁଣ। ଯେଉଁମାନଙ୍କର ହାତ, ପାଦ, ମୁହଁ ପ୍ରାୟ ସମୟରେ ଫୁଲି ରହୁଛି, ସେ ରୋଗୀମାନେ ଏଇ ସରଫୁଙ୍କା ବୃକ୍ଷର ପତ୍ରକୁ ଆଣିବେ ଏବଂ ସେଥିରୁ ରସ ବାହାର କରି ପ୍ରତ୍ୟେକ ଦିନ ଖାଲି ପେଟରେ ନିୟମିତ ଭାବରେ 10 ଗ୍ରାମ ମାତ୍ରାରେ ସକାଳେ ସନ୍ଧ୍ୟାରେ ସେବନ କରିବେ। ଏଇଭଳିଆ 2 4 ଦିନ ସେବନ କରିବା ଦ୍ୱାରା ଶୋଥ ରୋଗୀ ବା ଫୁଲା ରୋଗୀ ଖୁବ୍ କମ୍ ଦିନ ମଧ୍ୟରେ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏଇ କୋଳଥିଆ ବୃକ୍ଷର ବା ସରଫୁଙ୍କା ବୃକ୍ଷର ଆଉ ଏକ ଚମତ୍କାରୀ ଗୁଣ ହେଲା ଚକ୍ଷୁ ରୋଗୀ, ଅର୍ଥାତ ଯେଉଁମାନଙ୍କର ଚକ୍ଷୁରେ ପରଳ ପଡ଼ୁଛି ବା ମୋତିଆ ବିନ୍ଦୁ ହୋଇଛି କିମ୍ବା ଦେଖିଲେ ଲୋକମାନଙ୍କୁ ଝାପ୍ସା ଦିଶୁଛି, ସେଇ ଚକ୍ଷୁ ରୋଗୀମାନେ ଏଇ କୋଳଥିଆ ବୃକ୍ଷର ଏକ ପ୍ରକାର ମଞ୍ଜି ରହିଛି, ସେଇ ମଞ୍ଜିକୁ ସଂଗ୍ରହ କରିବେ, ତାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ ଏବଂ ସେଇ ଚୂର୍ଣ୍ଣକୁ ଗୋଟିଏ ପାଟ କପଡ଼ା ବା ପାଟ କନାରେ ତାକୁ ଭଲ ଭାବରେ ଛାଣିଦେବେ। ସେଇ ଛଣା ପାଉଡ଼ରକୁ ଗୋଟେ କାଚ ଶିଶିରେ ରଖି ପ୍ରତିଦିନ ସକାଳେ ସନ୍ଧ୍ୟାରେ ତାକୁ ଆଖିରେ ଅଞ୍ଜନ ପରି ଘେନିଲେ ଚକ୍ଷୁ ରୋଗ ଖୁବ୍ କମ୍ ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।